ଏଥର ନିର୍ବାଚନ ନିର୍ବାଚନ ଭଳିଆ ହେଇନି, ଅରାଜକତା। ଯିଏ ଯେତେ ଅର୍ଥ ଖର୍ଚ୍ଚ କରିପାରିବ, ଯେତେ ମଦ ଦେଇପାରିବ, ଯେତେ ମାଂସ ଦେଇପାରିବ, ଯେତେ ଖାଦ୍ୟ ଦେଇପାରିବ, ଯେତେ ଜିନିଷ ଦେଇପାରିବ, ଏବଂ ସେଥିପାଇଁ ଦାୟୀ ପ୍ରଥମ ହେଉଛୁ ନବୀନ ବାବୁ। ନବୀନ ବାବୁ ଯେଉଁ କହିଥିଲେ ତାଙ୍କ ପ୍ରତିନିଧିମାନଙ୍କୁ, ସାତ ଜଣ ସରପଞ୍ଚ ଲଢ଼ୁଛନ୍ତି, ଯିଏ ଆସିବ ଆମର, ଖାଲି ପଇସା ମଦ ବୁଡ଼ିଲା ଚାରିଆଡ଼େ। ଏଇଟା ହେବା ଦ୍ୱାରା ଲୋକଗୁଡ଼ାକ, ଯେଉଁ ନିରୀହ ଲୋକ, ଓଡ଼ିଶା ଲୋକ, ତାଙ୍କ ପିଲାଗୁଡ଼ାକ ସବୁ ମଦ ଫଦ ପିଇକିରି ଗାଁ ଗୁଡ଼ା ଧୂଇଁ ଧୂଆଁ କରିଦେଇଛନ୍ତି ଏକଦମ। ତେଣୁ ସେ ଦୃଷ୍ଟିରୁ ହିସାବ ଦେଖାଯିବ, କର୍ମଚାରୀମାନଙ୍କୁ ଅର୍ଡ଼ର୍ଲି ଭଳିଆ ରଖିଛନ୍ତି ନବୀନ ବାବୁ, ସବୁ ତଳୁ ଉପର ପର୍ଯ୍ୟନ୍ତ, ଚିଫ୍ ସେକ୍ରେଟରୀରୁ ତଳ ପର୍ଯ୍ୟନ୍ତ, ପିଅନ ପର୍ଯ୍ୟନ୍ତ, ସବୁ ଅର୍ଡ଼ର୍ଲି ଭଳିଆ ନବୀନ ବାବୁକୁ ମାନିଛନ୍ତି। ଆଉ ନବୀନ ବାବୁଙ୍କୁ ଯେତିକି ନ ମାନିଛନ୍ତି, ପାଣ୍ଡିଆନ୍ଙ୍କୁ ଦି ସେତିକି ମାନିଛନ୍ତି। ପାଣ୍ଡିଆନ୍ ଛାଇ ପଡ଼ିଲେ ଏଠି ଡେଇଁକି ପଳେଇବ ତ।